କୁକୁ ମିକୁ କାଟୁନୁ। ଆଜିର ଗପ ମୂଷା ଓ ବିଲେଇ। ଗୋଟିଏ ଜଙ୍ଗଲରେ ମୂଷା ଓ ବିରାଡ଼ି ଭାରି ସାଙ୍ଗ ହୋଇ ରହିଥାନ୍ତି। ବିରାଡ଼ି ଗଛ ଉପରେ ଚଢ଼ି କୁନି କୁନି ଚଢ଼େଇ ପିଲାମାନଙ୍କୁ ମାରି ଖାଉଥାଏ ଆଉ ମୂଷା ଗଛ ତଳୁ ମାଟି ଖୋଳି ଖୋଳି କପି ମଞ୍ଜି ଚିନାବାଦାମ ଖାଇ ଦିନ କାଟୁଥାଏ। ଦିନକର କଥା, ମୂଷା ବିରାଡ଼ିକୁ ଡାକି କହିଲା, ବିଲେଇ ନାନୀ, ବିଲେଇ ନାନୀ, ବାଦାମ ଖାଇ ଖାଇ ପାଟି ପିତା ହେଇଗଲାଣି। ଏଇ ନଈ ଆରପାରିରେ ଗାଁ, ଚାଲ ଆମେ ଗାଁ ଯିବା। ସେଠି ମଣିଷମାନଙ୍କର ଘର। ତମେ ତାଙ୍କ ଘରେ ରହି ମାଛ ଶୁଖୁଆ, ଦୁଧ, ଦହି ଏମିତି କେତେ ସୁଆଦିଆ ଦରବ ଖାଇବ, ଆଉ ମୁଁ ଭଣ୍ଡାର ଘରେ ରହି ମୁଗ, ବିରି, ଚାଉଳ, ଗହମ ମନ ଖୁସିରେ ଖାଇବି। ଭାରି ମଜା ହେବ। ମୂଷା ଭାଇ, ତୁ ଠିକ କହୁଛୁ ଯେ, ହେଲେ କୋଷେ ନୁହଁ କି ଦିକୋଷ ନୁହଁ, ପୁରା 15 କିଲୋ ବାଟ। ଆମେ ତ ପହଁରା ଜାଣିନେ, କେମିତି ନଈ ପାର ହବା? ଆମ ସ୍ୱପ୍ନ କେମିତି ପୂରଣ ହବ? ମୂଷା ଭାଇ, କିଛି ଗୋଟେ ବୁଦ୍ଧି ଦିଅ। ଏଇ ନିରୀହ ବିଲେଇ ପାଟିରେ ବହୁତ ଦିନ ହେଲା ମାଛ ଟିକେ ବାଜିନି। ସାଙ୍ଗ, ଟିକେ ବୁଦ୍ଧିରେ ଶୀଘ୍ର ପାଞ୍ଚ। ବିଲେଇ ଭାଇ, ତମେ ବୁଝିଲ, ନିଜେ ନ ମଲେ ତମେ ସରଗ ଦେଖିବନି। ଆଉ ବିଲେଇ ଭାଇ, ତମେ ଜାଣିନ କି, ନୌକା ତିଆରି କରିବା, ନଈ ହୋଇବା ପାରି, ସୁଲୁସୁଲିଆ ବା ବହିବା, ଭୋକ ହବନି ଭାରି। ଆଚ୍ଛା, ତାହେଲେ ଆମକୁ ଡଙ୍ଗା ତିଆରି କରିବାକୁ ପଡିବ, ନାଇଁ ସାଙ୍ଗ? ହଁ, ଆମକୁ ଏବେ ଟଙ୍କା ତିଆରି କରିବାକୁ ପଡିବ। ଚାଲ। ମୂଷାଟି ଭାରି ବୁଦ୍ଧିଆ। ସେ ତରବର ହୋଇ କଅଁଳିଆ ଶାଗୁଆ ଖଜୁରୀ ଗଛ ସବୁ ଜମା କଲା। ନିଜର ମୁନିଆ ଦାନ୍ତରେ ସେଗୁଡ଼ିକୁ କୁରି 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 ଖୋଳ କରିଦେଲା। ବର ଡାଳରେ ଦୁଇଟି କାତ ତିଆରି କଲେ। ତାପରେ ଡଙ୍ଗାକୁ ନଈକି ପେଲିଦେଲେ। ବିରାଡ଼ି କଣ କଲା ନା, କଅଁଳିଆ ଖଜୁରୀ ଗଛର ଖେଞ୍ଚ ଗୁଡ଼ାକୁ ନିଜ ନଖରେ ରାଞ୍ଚୁଡ଼ି ରାଞ୍ଚୁଡ଼ି ସବୁ ସଫା କରିଦେଲା। ବହୁତ ବଢ଼ିଆ ସୁନ୍ଦର ଡଙ୍ଗାଟିଏ ହେଲା। ଡଙ୍ଗା ଭାସିବାକୁ ଲାଗିଲା। ମୂଷା କାତ ମାରୁଥାଏ, କୂଳରେ ଥିବା ବିରାଡ଼ି ଦଉଡ଼ି ଟାଣୁଥାଏ। ଦୁହେଁ ଯାକ ତ ଭାରି ସାଙ୍ଗ। ସୁଲୁସୁଲିଆ ପବନରେ ମନ ମଉଜରେ ଗୀତ ଗାଇ ଗାଇ ଦୁହେଁ ଡଙ୍ଗାରେ ଭାସି ଭାସି ଯାଆନ୍ତି। ବହୁତ ଦୂର ଦୂରର ଗାଁ ବି ଅଳ୍ପ ଦିଶୁଥାଏ। ହେଲେ 15 କୋଶର ନଈ, ତା ଆରପଟେ ଗାଁ। ଏତେ ବାଟ ଯିବା ସହଜ ନୁହେଁ। ଦିନେ ଗଲା, 2 ଦିନ ଗଲା, ଚାହୁଁ ଚାହୁଁ 3 ଦିନ ପଳେଇଲା। ପାଖରେ ଥିବା ଚଢ଼େଇ ମାଉଁସ ସରିଲାଣି, ଚିନାବାଦାମ ଭୋକରେ ପେଟ ଜଳିଲାଣି ଯେ ମୁଣ୍ଡକୁ କିଛି ବୁଦ୍ଧି ଦେଖାଯାଉନି। ବିଲେଇ ମୂଷାକୁ କହିଲା, ଭୋକ ବିକଳରେ ଉଡ଼ିଲା ହଂସା, କେତେ ବାଟ ଆଉ ଅଛି ଲୋ? ମୂଷା ତ ବିଲେଇକି ଡାକିକି ଆଣିଛି, ମୂଷା ଆଉ ଯିବ କୁଆଡ଼େ? ବିଲେଇକି ବାହାରିକି କହିଲା, ବିଲେଇ ନାନୀ, ସେଇଠି ପୁରା ଗାଁ ଦେଖାଗଲାଣି, ଆଉ ଅଳ୍ପ ବାଟ, ସୁଲୁସୁଲିଆ ପବନ ବହୁଛି। ବିଲେଇ ତ ସୁକୁମାରିଆ, ଭୋକଟା ତାକୁ ବେଶୀ ବାଧେ। ଭୋକ ବିକଳରେ କାହାକୁ ବା ନିଦ ମାଡୁଛି? ଚାହୁଁ ଚାହୁଁ ଆଖି ତାର ବୁଜିଦେଲା। ହେଲେ ଉପାସ ପେଟ, ଡଙ୍ଗାଟା ଟିକେ ଚହଲି ଗଲେ ତା ନିଦ ଚାହୁଁ ଭାଙ୍ଗି ଯାଉଛି। ବିଲେଇ ନାନୀ, ଦୁହିଁଙ୍କୁ ତ ଭାରି ଭୋକ, ପାଣି ଟିକେ ଟିକେ ପିଇକି ତାପରେ ଡଙ୍ଗା ଚଲେଇବା। ଆଉ ମୂଷା ପାଣି ଟିକେ ପିଇ ପିଇବା। ଥୁ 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 ଥୁ, ଛି, ଏଗୁଡ଼ା ଏତେ ଲୁଣିଆ ପାଣି, ପେଟରୁ ଉକା। ମୂଷା ବି ଜାକି ମୁଣ୍ଡ ହୋଇ ଶୋଇପଡ଼ିଲା। ଡଙ୍ଗା ମନକୁ ଭାସିବାକୁ ଲାଗିଲା। ଭାସି ଭାସି ଡଙ୍ଗା ଯାଉଥିଲା। ଆସିକି 5 ଦିନ ହେଇଗଲାଣି। କେତେ ଦିନ ଯାଇକି ଆର କୂଳରେ ପହଞ୍ଚିବ ତାହା କେହି ଜାଣିନଥାନ୍ତି। ବିଲେଇ ମାଉସୀକି କେତେବେଳେ ନିଦ ମାଉସୀ ଆସିକି ମାଡ଼ିଗଲାଣି ତା କଥା କେହି ବି ଜାଣିନାହାନ୍ତି। ସିଏ ପୁରା ନିକଟ ନିଦରେ ଶୋଇଥାଏ। ହେଲେ ଡଙ୍ଗା ଟିକେ ଚହରି ଗଲେ ତା ନିଦ ଫାଡ଼ କିନା ନିଦ ଭାଙ୍ଗିଯାଏ। ଯେତିକି ନିଜେ କରିଛି ସେ ବା କ'ଣ କହିବ, ତୁ ନହିଁ ପଡ଼ି ରହିଥାଏ। ହେଲେ ତା ଏଥିରେ ନିଦ କାହିଁ? ବିରାଡ଼ିର ଘମାଘୋର ନିଦ ଦେଖି ମୂଷା ବିଚାରିଲା, ମୋ ପରି ବକି କେହି ମୋ ପରି ବକି କେହି ନଥିବ। ଖଜୁରୀରେ ଡଙ୍ଗା ତିଆରି ହୋଇଛି, ତା କୂଳ ଏବେ ବି ଶୁଖିନାହିଁ। ଏଥିରେ ରସ ଅଛି, ଶସ ମଧ୍ୟ ଅଛି, ଆଉ ମୁଁ ଭୋକରେ ମରୁଛି। କରି କରି ଖାଇଲେ ତ ଦୁଃଖ ଯାଆନ୍ତା, ମୋ ଭୋକ ଯାଆନ୍ତା। ମୁଁ ଏମିତି କାହିଁକି ଭୋକରେ ମରୁଛି? କୁକୁ ଶବ୍ଦରେ ବିଲେଇ ନିଦ ଭାଙ୍ଗିଗଲା। ବିଲେଇ ପଚାରିଲା, ଏ ମୂଷା, କୁଟୁ କୁଟୁ ଶବ୍ଦ କୋଉଠୁ ଆସୁଛି? ଆଁ? ବିଲେଇ ନାନୀଲୋ, ମୋ ଜୀବନରେ ଆଉ ଆଶା ନାହିଁଲୋ ବିଲେଇ ନାନୀ। ମୁଁ କ'ଣ କୁଟୁ କୁଟୁ କରିବି? ବିଲେଇ ଭାବିଲା, ମୁଁ ବୋଧେ ସପନ ଦେଖିଥିଲି। ପୁଣି ଥରେ ତାର ଘମାଘୋଟ ନିଦ। ପୁଣି ତାର ସେଇ ଘଡ଼ର ଘଡ଼ର ରଡ଼ି ଛାଡ଼ିବା ଆରମ୍ଭ କରିଦେଲା। ବେଳକାଳ ଗଣ୍ଡି ପୁଣି ମୂଷା କୁଟୁ କୁଟୁ କରି ଖାଇବା ଆରମ୍ଭ କରିଦେଲା। ବାଃ, ଖଜୁରୀ ରସ ଲଡୁ ପରି ଲାଗୁଛି, କେଡ଼େ ସୁଆଦ, ଭାରି ମଜା ଲାଗୁଛି। କୁଟୁ କୁଟୁ ଶବ୍ଦରେ ବିରାଡ଼ି ନିଦ ପୁଣି ଭାଙ୍ଗିଗଲା। ଏଥର ସେ ଡାକିଦେଲା ମୂଷାକୁ। ମୂଷା ସେମିତି ମଲା ପରି ପଡ଼ି ରହିଥାଏ। ଖାଲି ସେତିକି ନୁହେଁ, ଘୁଙ୍ଗୁଡ଼ି ମାରିବାକୁ ଲାଗିଲା। ବିଲେଇ କହିଲା, ନା, ଏଟା ସପନ। ଖାଇବାରେ ମୋର ରହିଛି ମନ, ଦେଖୁଛି ମୁଁ ତୁଚ୍ଛ ସପନ। ଭୋକ ବିକଳରେ ପୁଣି ବିଲେଇ ଶୋଇପଡ଼ିଲା। ମୂଷା କୁଟୁ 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 କରି ଖାଇବା ଆରମ୍ଭ କରିଦେଲା। ଖାଉ ଖାଉ ସବୁ ରସ ଖାଇଦେଲା। ଡଙ୍ଗାରେ ଗୋଟେ ବଡ଼ କଣା ହୋଇଗଲା। ଭିତରେ ଯାକ ଲୁଣି ପାଣି। ମୂଷା ଦେଖି ଭୟରେ ଥରହର ହେଲାଣି। ମନକୁ ଛୁଇଁଲାଣି। ମୂଷା ମନକୁ ମନ କହୁଥାଏ, ନାଇଁ ମ, ଗାଁଟା ଦିଶିଲାଣି, ଏଇ ତ କୂଳ ଲାଗିଯିବ ଆଉ। ବିରାଡ଼ି ଦେହରେ ଯେମିତି ଚାଁକୁନା ଉଠିଗଲା। କହିଲା, ଡଙ୍ଗାରେ କେମିତି ପଶିଲା ପାଣି? ଶୋଇ ପଡ଼ିଥିଲି, ପାରିନି ଜାଣି। ତତେ ମୁଁ ଆଜି ଖାଇବି। ତୁ ମୋର କ'ଣ କରିବୁ ଆଜି ମୁଁ ତତେ ଦେଖିବି। ତୁ ବହୁତ ମଧ୍ୟ ଦୁହେଁ ଘମାଘୋଟ ମାଡ଼ ଲାଗିଲେ। ଡଙ୍ଗାରେ ଫୁଲ୍ ପାଣି, ତଥାପି ସେ ମାଡ଼ ଲାଗିଥାନ୍ତି। ତାପରେ ବିଲେଇ ମୁଣ୍ଡରେ ଗୋଟେ ବୁଦ୍ଧି ପାଞ୍ଚି ସେ ବିଲେଇ କହିଲା, ବିଲେଇ ନାନୀ, ଏମିତି ହେଲେ ଆମେ ଦୁହେଁ ବୁଡ଼ି ମରିଯିବା ଆଉ ନିକଟରେ କୂଳ ହୋଇଯିବ। ଶୁଖିଲାକୁ ଗଲେ ତମେ ମୋତେ ଖାଇବ, ତମ ଭୋକ ଯିବ ଆଉ ମୋ ଦୁଃଖ ଯିବ। ବିଲେଇ ଟିକେ ଅଟେଇ ଗଲା। ସତକୁ ସତ ଡଙ୍ଗାଟା ଲହରୀରେ ଭାସି ଭାସି କୂଳରେ ଲାଗିଲା। ଯେମିତି କୂଳରେ ଲାଗିଛି, ଦୁହେଁ ଯାକ ଶୁଖିଲାକୁ ଡେଇଁ ପଡ଼ିଲେ। ଚାହୁଁ ଚାହୁଁ ଡଙ୍ଗାଟି ବୁଡ଼ିଗଲା। ମୂଷା ବିଚାରିଲା, ଶୁଖିଲାକୁ ଆସିଲେ ଖସି ପଳେଇବ। ହେଲେ ଓଦା ସରସର ଦେହଟା ଭାରି ଓଜନିଆ, ହଲିବାର ଚାରା ନାହିଁ। ବିଲେଇ ତା ବେକଟାକୁ ଧରି କହିଲା, ମୂଷା, ତୁ ଏଡ଼େ ଚାଲାକି? ଚୁପ୍ ସଇତାନି, ଆଜି ତୋର ନେଉଛି ପ୍ରାଣ। ବିଲେଇ ନାନୀ, ମୋତେ ଖାଇବ ଯେ, ହେଲେ ତ ମୁଁ ତ ପାଣିରେ ଓଦା ହେଇଯାଇଛି। ମୋତେ ଖାଇଲେ ତମ ପାଟିଟା ଲୁଣିଆ ହେଇଯିବ ଆଉ ମୁଁ ତ କୁଆଡ଼େ ବି ଯାଇପାରିବିନି। ତମକୁ ବି ଲୁଣ ପାଟିରେ ଖାଇବାକୁ ମୋ ମାଉଁସ ସ୍ୱାଦ ଲାଗିବନି। ଗୋଟେ କାମ କରିବା, ଆମ ଦେହ ଶୁଖିଗଲା ପରେ ତମେ ମୋତେ ଖାଇବ ଆଉ ମୁଁ ତମ ହାତରେ ମରି ସ୍ୱର୍ଗକୁ ଯିବି ଆଉ। ହଁ ମୂଷା, ଠିକ୍ କହୁଛୁ। ଠିକ୍ ଅଛି, ଦେହ ଶୁଖି ସାରୁ, ତତେ ମୁଁ ଖାଇବି। ଠିକ୍ ଅଛି। ଦେହ ଶୁଖିଲା ବେଳକୁ ମୂଷା କେତେବେଳକୁ ବାହାରିକି ପଳେଇଲାଣି। ମୂଷା ଯାଇ ଗାତ ଭିତରେ ବିଲେଇକୁ କହୁଛି, ବିଲେଇ ନାନୀ, ଆସେ, ମୁଁ ଗାତ ଭିତରେ ଆସନ ପକେଇକି ବସିଛି, ଆସେ ମୋତେ ଖାଇବୁ। ଆ ଆ ବିଲେଇ ନାନୀ, ଆ ଆ ବିଲେଇ ନାନୀ, ଆ ଆ ଆ। ହଉ ଠିକ୍ ଅଛି, ତୁ କେତେବେଳେ ଆସିବୁ ଆସେ, ତତେ ମୁଁ ଅପେକ୍ଷା କରିଛି। ତୁ ଯେତେବେଳେ ଆସିବୁ ତତେ ମୁଁ ସେତେବେଳେ ଖାଇବି। ଆ ମୂଷା ଆ, ତତେ ମୁଁ ଅପେକ୍ଷା କରିଛି, ତତେ ନିହାତି ଖାଇବି, ତତେ ନିହାତି ଖାଇବି। ସେହି ଦିନଠାରୁ ମୂଷା ଗାତ ମୁହଁରେ ଅନେଇ ରହୁଥାଏ ବିଲେଇ। ବିଲେଇ ଅପେକ୍ଷା କରିଥାଏ, ମୂଷା ଯେତେବେଳେ ଆସିବ ମୁଁ ତାକୁ ମାରିକି ଖାଇବି। ଟିକେ ଖଡ଼କିନା ସାଉଣ୍ଡ ଶୁଭିଲେ ବି ସେ ମୂଷାକୁ ଅନେଇ ରହିଥାଏ। ମୂଷା ଆସିଲା କି, ମୂଷାକୁ ଖାଇବି କି? ସେଦିନଠାରୁ ବିଲେଇ ଆଉ ମୂଷା ଭିତରେ ଶତ୍ରୁତା ହେଇଯାଇଛି। ବିଲେଇ ମୂଷାକୁ ଯେତେବେଳେ ଦେଖୁଛି ସେତେବେଳେ ଦୌଡ଼ି ଦୌଡ଼ି ଖାଉଛି। ମୂଷାର ଏଇ ପ୍ରତାରଣା ବୁଦ୍ଧି ଯୋଗୁରୁ ବିଲେଇ ଆଜି ତା ପାଇଁ ଶତ୍ରୁ ପାଲଟି ଯାଇଛି।